ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟିଏ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଥାବସ୍ତୁ ହେଲା ମତ୍ସ୍ୟ ଅବତାର ବା ମୀନ ଅବତାର ଭଗବାନଙ୍କର। ଚାଲନ୍ତୁ, ସେଥିରୁ ଲାଷ୍ଟରେ ଗୋଟିଏ ଶିକ୍ଷଣୀୟ କଥା ମଧ୍ୟ ଜାଣିମା। ଦିନକର କଥା, ଜଣେ ରାଜା ସମୁଦ୍ରରେ ସ୍ନାନ କରୁଥିଲେ। ସେ ରାଜାଙ୍କ ନାଁ ମୁଁ ଭୁଲି ଯାଇଛି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମେନସନ୍ କରିଦେବେ। ସ୍ନାନ କରିବାକୁ ଯାଇଥିଲେ। ସେଠାରେ ଗୋଟେ ମୀନ ତାଙ୍କୁ ଅନୁରୋଧ କରୁଛନ୍ତି, "ରାଜା, ମୋତେ ତୁମ ସହିତ ନେଇ ଚାଲ।" ହେଲେ ରାଜା ଶୁଣିଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଲେ କି ମୀନ କିପରି କଥା ହେଇପାରୁଛି। ତାପରେ ହେଲେ ବି ସେ ତାଙ୍କୁ ନେଇକି ଆସିଲେ। ତାଙ୍କ ଅନୁରୋଧ ରକ୍ଷା କରିକି ଘରକୁ ଆଣିକି ଆସିଲେ କି ରଖିଦେଲା। ଘରକୁ ଆଣିକି ଆସିକି ରଖିଲା ପରେ ରାଜା ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ, ଯେହେତୁ ସେ ରାଜା। ସେତେବେଳେ ତାଙ୍କୁ କିଛି କ୍ଷଣ ଭିତରେ ଶବ୍ଦ ହେଲା, "ହେ ରାଜା, ମୋତେ ଅଣନିଶ୍ୱାସୀ ଲାଗୁଛି, ଏ ପାତ୍ରରୁ ମୋତେ ବାହାର କର।" ସେତିକିବେଳେ ସେ କ'ଣ କଲେ? ତୁରନ୍ତ ଅନ୍ୟତ୍ର ନେବା ଯୋଗାଡ଼ କଲେ ରାଜା। ସାଙ୍ଗେ ସାଙ୍ଗେ ବଡ଼ ପାତ୍ରରେ ନେଇକି ମୀନକୁ ରଖିଲେ। ପୁଣି କିଛି କ୍ଷଣ ଯାଇଛି, ସେଇ ସେମ୍ ଶବ୍ଦ ଡାକିଲେ କି "ହେ ରାଜା, ମୋତେ ଅଣନିଶ୍ୱାସୀ ଲାଗୁଛି, ଏଠାରୁ ମୋତେ ବାହାର କର।" ରାଜା କିଛି ନ ଭାବି ନ ଶୁଚି ନେଇକି କୂପ ମଧ୍ୟରେ ଛାଡ଼ିଦେଲେ ମୀନକୁ। ପୁଣି କିଛି ସମୟ ଭିତରେ ସେଇ ସେମ୍ ଶବ୍ଦ ଆସିଲା କି "ରାଜା, ମୋତେ ରକ୍ଷା କର, ମୋତେ ଅଣନିଶ୍ୱାସୀ ଲାଗୁଛି।" ରାଜା ତାଙ୍କୁ କୂପ ଭିତରୁ ନେଇକି ଅନ୍ୟତ୍ର ସରୋବରରେ ସ୍ଥାନାନ୍ତର କଲେ। ସେଠି ମଧ୍ୟ ସେଇ ଯେତିକିବେଳେ ଶବ୍ଦ ଶୁଭିଲା, "ହେ ରାଜା, ମୋତେ ଅଣନିଶ୍ୱାସୀ ଲାଗୁଛି, ରକ୍ଷା କର।" ରାଜା ଜାଣିଗଲେ କି ହଠାତ୍ ରାତିକ ମଧ୍ୟରେ ମୀନର ଆକାର କେମିତି ବଢ଼ିଯାଉଛି। ପୁଣି ସମୁଦ୍ରରେ ନେଇକି ତାଙ୍କୁ ଛାଡ଼ିଦେଲେ। ଯେଉଁଠାରୁ ଆଣିଥିଲେ ସେଠାରେ ଛାଡ଼ିଲେ। ଛାଡ଼ିବାର କିଛି କ୍ଷଣ ମଧ୍ୟରେ ପୁଣି ସେଇ ସେମ୍ ଶବ୍ଦ, ସେମ୍ ଚିତ୍କାର। ରାଜା ଜାଣିଗଲେ, ଇଏ ସାଧାରଣ ମୀନ ନୁହନ୍ତି, ଇଏ ସ୍ୱୟଂ ନାରାୟଣ କହିକି ଯାଇକି ଭୂମିରେ ଲୋଟିଗଲେ, ଗଡ଼ିଗଲେ, "ହେ ପ୍ରଭୁ, ମୋତେ କ୍ଷମା କର କି ମୁଁ ଦୁଷ୍ଟତା କଲି, ଆପଣଙ୍କୁ ଚିହ୍ନି ପାରିଲିନି।" ଏଥିରୁ ଆମେ କ'ଣ ଶିକ୍ଷା କଲେ? ଭଗବାନ ମାନେ ସୃଷ୍ଟିକୁ ତିଆରି କରିଛନ୍ତି ସତ, ସବୁ କିଛି ଦେଇକି ତିଆରି କରିଛନ୍ତି। କିନ୍ତୁ ଯେତିକିବେଳେ ଭଗବାନ ମୀନ ଅବତାରରେ ତାଙ୍କୁ ରକ୍ଷା କରିବା ପାଇଁ ରାଜାଙ୍କୁ ସହାୟତା ମାଗୁଥିଲେ, ସେତେବେଳେ କ'ଣ କାମ ଦେଲା ରାଜାଙ୍କର? ଉପଯୁକ୍ତ ସମୟରେ ବୁଦ୍ଧି କାମ ଦେଲା। ହଁ ଆଜ୍ଞା, ସମୟ ଥାଉ ଥାଉ ଯଦି ଆମେ ବୁଦ୍ଧିର ଠିକ୍ ଉପଯୋଗ ମାନେ ଉପଯୋଗ କରିବା, ତାହେଲେ ଆମେ ସ୍ୱୟଂ ପ୍ରଭୁଙ୍କୁ ହିଁ ଦର୍ଶନ ପାଇବା। ଆଉ ଆଜି ସେ ରାଜା ଉପଯୁକ୍ତ ସମୟରେ ଭଗବାନଙ୍କୁ ରକ୍ଷା କରିବାକୁ ପ୍ରଚେଷ୍ଟା କରିଥିଲେ। ତାଙ୍କ ବୁଦ୍ଧିରେ ସ୍ୱୟଂ ନାରାୟଣଙ୍କୁ ଦର୍ଶନ ପାଇଲେ। ଆମେ ମଧ୍ୟ ଆମ ଜୀବନରେ ସେମିତି ନାରାୟଣ ପ୍ରେମୀ ହେବା। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଆମେ ଏହି ଶିକ୍ଷା ପାଇଲେ କି ସବୁ ଉପଯୁକ୍ତ ସମୟରେ କାମ କରିବା।